कांग्रेस रे श्रीकांत के वरिष्ठ कांग्रेस नेता तथा पूर्वतन केन्द्रमंत्री श्रीकांत जेना निजर एक वीडियो जारी करी निजर प्रतिक्रिया रखिछन्ते। कांग्रेस रे के सोशल मीडिया रे वीडियो छाड़ी के पुराइले वरिष्ठ कांग्रेस नेता तथा पूर्वतन केन्द्रमंत्री श्रीकांत जेना गोटे पटे धानर सर्वनिम्न सहायक मूल्य वृद्धि प्रसंग रे विधानसभा रे सर्वसम्मति क्रमे निया जायतिबा निष्पत्ति को विधायक दल समर्थन करितिला बेले एतिरे परोक्षर प्रश्न उठाइछन्ती श्रीकांत एने एक वीडियो जारी करबा स कहिछन्ती गृह कमिटी राष्ट्रपति को भेटिबा को नेइतिबा निष्पत्ति स्वागत योग्य। तबे गृह कमिटी राज्यर 18 वर्ष रे ओडिसा रे चासिंग को स्थिति नै मध्य राष्ट्रपति और राज्यपाल को जणाइबा दरकार एपर कि राज्य सरकार को खुणी माफिया सरकार बोली कहिबा स चासिंग को 500 टंका रो बोनस देबा को किए मना करिछि बोली कहिछन्ती श्रीकांत। तबे ए प्रसंग रे विरोधी दल नेता नरसिंह मिश्र कहिछन्ती चासिंग को पई कांग्रेस सबुबेले अछि कृषकों समस्या नै दल विधानसभा रे आलोचना करी चासी मान को ऋण छाड़ हबो नै चाषींकर सहायक मूल्य रे किए बाधा दौची नवीन बाबू 500 टंका आपण भी क्विंटाल पिछा दे पारते ए संपर्क रे राज्यवासी को समस्त तथ्य जानिबार अधिकार रही किछि परिमाण रे जते बेले राज्य सरकार आलोचना करिया पे प्रस्तुत हेले सेही समय रे आमे आलोचना करथिलु मिनिमम सपोर्ट प्राइस संपर्क रे। कांग्रेस रो वरिष्ठ नेता श्रीकांत जेना विधायक दल उद्देश्य रे तेरछा बाण मारिथिबा बेले श्रीकांत को समालोचना करिछन्ती कृषि मंत्री डॉक्टर दामोदर राव सीधा सळक श्रीकांत को से समालोचना करिबा स तांको पाखरे जदि विशेषज्ञ मानक मत अछि से लेखि कि जणांतु बोली कहिछन्ती दामो। सेपटे बीजेपी कांग्रेस विधायक दल रो कार्य को नै प्रश्न उठाइबा स कांग्रेस बीजेडी रो आशावाडी साजिछि बोली दल अभियोग करिछि। बोल आमे त राष्ट्रपति जदि जिवु आमे कोन पै जाउ जो आमे कोन से चिंता करि बुद्धि नै करि जिवु न आ श्रीकांत बाबू पाखे जब अधिक किसी विशेषज्ञ मतामत अच्छी से छाने नवीन पट्टनायक लेखि मत देना मोर तक तो संपर्क भल जो भाव में दस फाट दस फांक आड़शा जनसाधारण जा कांग्रेस आशावाड़ी साजिश बीजेडी यह विधानसभा प्रमाणित वरिष्ठ कांग्रेस नेता श्रीकांत जेना जपरी भाव में वीडियो वायरल करी सीधा सड़क भाव एवं निजर असंतोष प्रकाश करी एवं राज्य सरकार को टार्गेट करी राज्य सरकार को खणी माफिया कहीकि जपरी भाव टार्गेट करी वर्तमान सृष्टि होइछि प्रश्नवाची। जेल रु सुर बाबा जेल रु मुकलिबा कथा कहबी जेहेतु विरोध में छत मामला था छटे से पूर्व जमीन पाई सारी आज जो छत्रपुर जमी दुर्नीति मामला रही है से गत काली शर्तमूलक जमीन प्रदान कर एसडीएम छत्रपुर एसडीएम कोर्ट पूर्व सुप्रीम कोर्ट जमीन देते नवेम्बर 30 तलकोर्ट बेल बंड दाखल करने कहते कल जो बेल बंड दाखल है से रात प्राय 8 झारपड़ा जेल रु जमीन में मुकुलीं का सुर बाबा मुकुलीं और शर्त रही तदंतर सहयोग करेंगे पुलिस को करेंगे क्राइमब्रांच को करेंगे ता सहित बिना अनुमति में छाड़ी बाहर को जी ना ये सब शर्त रही आ जो द्वितीय कथा कहा जाए जो आसम केमती रही आसम पूरा चल चंचल रही आज गुरु हूँ महान तेनाली जहाँ सानिध्य लाभ कर साधारण कथा कही देखनी कही भल देख ठाकुर दर्शन दे आसुले मझे भी आस ठाकुर नाम झाड़पड़ा दर्शन करूँ भक्त मैंने बहु संख्यार आड़ लगी श्रद्धा मान भी आश्रम पुणे जमी पूर्व चलचंचल था चलचंचल नयागढ़ एक घर नर्सिंग होम रे जन्म नहीं जोड़ा पेट शिशुकन्या दुई को चिकित्सा चली कटक शिशु भवन तेज आज डाक्तरी दल यही शिशुकन्या दुईटी को देखापुर स्पष्ट भाव कही अवस्था जटिल रही प्रथम देखा पड़ो से अवस्था किभरी स्थिर हम एवं यहपर जा निर्धारण हम जो ऑपरेशन हम कि नहीं से अलग करहब कि ना अंपक्ष स्वास्थ्यमंत्री प्रताप जेना आज शिशु भवन आसी पा दुईट को देखिं डाक्तर मान सहित विस्तृत भाव में आलोचना करेटिंट तांकर मध्य प्रतिक्रिया रही पिला दुईटी अवस्था जेहेतु अति खराब रही आगे सुस्थ करने को पड़ो सुस्थ करापर अधिका परीक्षा निरीक्षा करमान दुईट हृत्पिंड अन्य जो शरीर अंग प्रत्यंग अच्छी दुईट रही कि ना देखा पड़ो यहपर जा आवश्यक पड़े बाहर डाक्तरी टीम अणा
କରାଯିବ। ବର୍ତ୍ତମାନ ପାଇଁ ଶିଶୁ ଭବନର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରିବେ। ସରକାର ସବୁ ପ୍ରକାର ସହାୟତା ଯୋଗାଇ ଦେବେ ଏବଂ ସେସବୁ ସହାୟତା ନିଶ୍ଚିତ ଭାବରେ ଏହି ଯୋଡ଼ା ଶିଶୁ କନ୍ୟାଙ୍କର କାମରେ ଲାଗିବ ଯଦି ଧୀରେ ଧୀରେ ତାଙ୍କ ଅବସ୍ଥା ସୁଧରେ। ଗୋଟିଏ ହାର୍ଟ ଅଛି ନା ଦୁଇଟି ହାର୍ଟ ଅଛି, ଗୋଟିଏ ଲିଭର ଅଛି କି ଦୁଇଟି ଲିଭର ଅଛି, ତାପରେ ପେସେଣ୍ଟ ଷ୍ଟେବୁଲ ହେଲା ପରେ ଏ ପରୀକ୍ଷା କରିବା ପରେ ତାପରେ ଡକ୍ଟରମାନେ ତାର ପ୍ଲାନ୍ କରିବେ କି ପରବର୍ତ୍ତୀ ଷ୍ଟେପ୍ ବା ଆକ୍ସନ୍ କ'ଣ ନିଆଯାଇ ପାରିବ। ତାକୁ ଯାହା ଇମିଡିଏଟ୍ ଷ୍ଟାବିଲାଇଜେସନ୍ ପାଇଁ ଯାହା ଦରକାର, ସପୋର୍ଟ ସିଷ୍ଟମ ଯାହା ଦରକାର ଆମେ କରୁଛୁ। ଆମର ଆଗରୁ ମଧ୍ୟ ଏଇଭଳିଆ ଅପରେସନ୍ ହେଇଛି, କିନ୍ତୁ ସେଇଟା ଟିକେ ଅଲଗା ଏଇ କଥା ଅଧିକ ଜଟିଳ ଅଛି। ସେଇଟା କେବଳ ପେଟ ଯୋଡ଼ି ହେଇଥିଲା, ଏଇଟା ପେଟ ଛାତି ଯୋଡ଼ି ହେଇଛି, ତେଣୁ ଏଇଟା ଡେଫିନେଟଲି ବିଗର୍ ଚ୍ୟାଲେଞ୍ଜ। ଅନ୍ୟପକ୍ଷରେ ପରିବାର ଲୋକ ଆଶା ରଖିଛନ୍ତି ଯେହେତୁ ଶିଶୁ ଭବନକୁ ସେମାନେ ଆସିଛନ୍ତି ଏବଂ ସେମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସେତେଟା ସ୍ୱଚ୍ଛଳ ନୁହେଁ, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗରେ ସରକାରଙ୍କର ସାହାଯ୍ୟରେ ପିଲା ଦୁଇଟି ଭଲ ହେବେ ଏବଂ ଘରକୁ ନେଇକି ଯିବେ। ନୟାଗଡ଼ କାଲି ଘରେ ହସ୍ପିଟାଲରେ ସଂସ୍ଥା ଜନ୍ମ ହେଲା, ତ ଘରେ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମ ନୟାଗଡ଼ ଅଛି, ସେଇଠି ନେଲା ପରେ ସେଇଠୁ ଟ୍ରାନ୍ସଫର କଲେ ଶିଶୁ ଭବନ କଟକ ମେଡ଼ିକାଲ। ତ ମୁଁ 7:30 ଜନ୍ମ ହେଲା କାଲି ଛୁଆ, ଏଠି ରାତି 12:30 ପହଞ୍ଚିଲୁ, ତ ସେଥିପାଇଁ ମୁଁ ବହୁତ ଆଶା ନେଇକି ଆସିଛି ଯେ କଟକ ବଡ଼ ମେଡ଼ିକାଲକୁ କେମିତି ମୋ ଝିଅ ଦୁଇଟା କେମିତି ସୁସ୍ଥରେ ଘରକୁ ଫେରନ୍ତୁ। ମୋଟାମୋଟି ଯଦି ଦେଖିବା ଜଗା କାଳିଆ ଧୀରେ ଧୀରେ ସୁସ୍ଥ ହେଉଥିବାରୁ ନୟାଗଡ଼ର ଏହି ଯୋଡ଼ାପେଟ ଶିଶୁକନ୍ୟା ଦୁଇଟିଙ୍କର ଚିକିତ୍ସା ନେଇ ଭଲ ହେବା ନେଇ ସମସ୍ତେ ଆଶା ରଖିଛନ୍ତି। କେବଳ ଆଶା କରାଯାଉଛି, ଯଦି ଧୀରେ ଧୀରେ ସେମାନେ ସୁସ୍ଥ ହୁଅନ୍ତି ଏବଂ ଅପରେସନ୍ ଷ୍ଟେଜ୍କୁ ଆସନ୍ତି, ନିଶ୍ଚିତ ଭାବରେ ସରକାରୀ ସାହାଯ୍ୟ ଏବଂ ଅନ୍ୟମାନଙ୍କର ସହଯୋଗରେ ଜଗା କାଳିଆ ଭଳି ଗଙ୍ଗା ଯମୁନାର ମଧ୍ୟ ଅଧିକ ଚିକିତ୍ସା ହେବ ଏବଂ ସୁସ୍ଥତା ଆଡ଼କୁ ସେମାନେ ଧୀରେ ଧୀରେ ଯିବେ। ପ୍ରେମଜନିତ ଘଟଣାକୁ ନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକର ରୋହିନପଦର ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ପ୍ରେମିକାଙ୍କ ପରିବାର ଲୋକେ ପ୍ରେମିକକୁ ହତ୍ୟା କରି ଏକ ନିକଟସ୍ଥ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଖଡ଼ିଆଲ ପୋଲିସ ଗତ 2 ଦିନ ଧରି ତନାଘନା ତଦନ୍ତ କରିବା ପରେ ଆଜି ବଲାଙ୍ଗୀର ଜିଲ୍ଲା ସୀମାନ୍ତ ଗୋଡ଼ିଆଜୋର ଜଙ୍ଗଲରେ ମୃତକ ଶବକୁ ଚିହ୍ନଟ କରି ଖଡ଼ିଆଲ ପୋଲିସ ଏବେ ଶବକୁ ଜବତ କରି ତଦନ୍ତ ଚଳାଇଛି। ଗତ 30 ଦିନ ଝିଅ ଫୋନ୍ କରିବାରୁ ମହେଶ ତାଣ୍ଡି ଝିତିରିତୁଡ଼ା ଗାଁରୁ ରୋହିନପଦର ଗାଁକୁ ଯାଇଥିଲେ। ରାତି ସମୟରେ ପୁଅର ଆସିବା ଜାଣି ଝିଅ ଘର ପରିବାର ଲୋକେ ଆତଙ୍କିତ ଭାବରେ ମହେଶ ତାଣ୍ଡିକୁ ହତ୍ୟା କରି ଦୁଇ ହାତ ଗୋଡ଼କୁ ବାନ୍ଧି ଦେଇଥିଲେ ଓ ନିକଟସ୍ଥ ଜଙ୍ଗଲ ଗୋଡ଼ିଆ ଜୋରରେ ଫୋପାଡ଼ି ଦେଇଥିଲେ। ଗତକାଲି ଖଡ଼ିଆଲ ପୋଲିସ ସନ୍ଦେହରେ ଭୋଜନୀ ମାଝିଙ୍କ 3 ପରିବାର ସଦସ୍ୟଙ୍କୁ ଖଡ଼ିଆଲ ଥାନାରେ ଅଟକ ରଖିଥିଲା। ଆଜି ସେମାନଙ୍କୁ ପଚରାଉଚରା କରିବା ପରେ ଅଭିଯୁକ୍ତମାନେ ମହେଶ ତାଣ୍ଡିକୁ ବଲାଙ୍ଗୀର ଜିଲ୍ଲା ସୀମାନ୍ତ ଗୋଡ଼ିଆଜୋର ଜଙ୍ଗଲରେ ହତ୍ୟା କରି ଫିଙ୍ଗି ଦେଇଥିବା କହିଥିଲେ। ମୋତେ ଝିଅ ଫୋନ୍ କରିକରି କହିଲା ଯେ କିନି ମହେଶକେ ମାରି ଦେଇଛନ୍, ରଡ଼୍ରେ ମାରି ଦେଇଛନ୍, ଚକୁ ପାଖୁ ତ କିଛି ନି ଲଗାବାର୍, ରଡ଼୍ ଖାଲି ମୋଡ଼ ରଡ଼୍ନ ମାରିଛନ୍ ବୋଲି କହିଲେ, ଯେ ତମେ ଜଲ୍ଦି ପୁଅତାନି କରି ଆସ ବୋଲି ମୋତେ କହିଲେ। ମୁଁ କେସ୍ କରିଗଲି ଆଜ୍ଞା, ମୋତେ ପୋଲିସ କହିଲା ଯେ ତାର କାଁ ଲାଗି କହିଲା, ମୁଁ ତାର ଦୁଦା ହେ କହିଲି। କାଲି ଆମେ ଖୋଜାଖୋଜି କରିଥିଲୁ, ତାର ରେଡ଼ି ବଡ଼ି ପାଇନଥିଲୁ। ଆଜି ସନ୍ଧାନୀ କୁକୁର ଆଉ ସନ୍ଧାନୀ କୁକୁରକୁ ଆମେ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରିଥିଲୁ। ସନ୍ଧାନୀ କୁକୁର ଆମକୁ ଡେଡ଼୍ ବଡ଼ି ପାଖକୁ ପହଞ୍ଚେଇଛି। ସଂଶ୍ଲିଷ୍ଟ ଅଛନ୍ତି କେତେ ଲୋକ ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ, ଆମେ ଗୋଟେ 2 ସନ୍ଦେହକୁ ଅଟକ ରଖିଛୁ, ପଚରାପଚରି ପରେ ଜଣାପଡ଼ିବ। ଆଜି ଖଡ଼ିଆଲ ପୋଲିସ ବଲାଙ୍ଗୀର ଜିଲ୍ଲା ସୀମାନ୍ତ ଗୋଡ଼ିଆଜୋର ଜଙ୍ଗଲର ବିଭିନ୍ନ ସ୍ଥାନକୁ ଛାନବିନ କରିଥିଲେ। ଏହାପରେ ଗୋଡ଼ିଆଜୋରର ଏକ ନାଲାରେ ମହେଶ ତାଣ୍ଡିଙ୍କ ମୃତ ଶବକୁ ଜବତ କରିଥିଲେ। ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଖଡ଼ିଆଲ ପୋଲିସ ଅଭିଯୋଗ କରିଥିବା ବେଳେ ମୃତକଙ୍କ ପରିବାର ଲୋକମାନେ ଜାଣିଶୁଣି ମହେଶ ତାଣ୍ଡିଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଓ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଖଡ଼ିଆଲ ପୋଲିସ ଏହି ଅଭିଯୁକ୍ତମାନଙ୍କୁ କ୍ଷେତ୍ର ମାଝି, ମଣ୍ଟୁ ମାଝି ଓ ତୁଲା ମାଝିକୁ ଖଡ଼ିଆଲ ଥାନାରେ ଅଟକ ରଖି
ତଦନ୍ତ ଚଳାଇଥିବା ଖଡ଼ିଆଲ ଥାନା ଏସ୍ଡିପିଓ କହିଛନ୍ତି। ବ୍ରହ୍ମପୁର ପାଇକାରୀ ସମବାୟ ଭଣ୍ଡାରରେ ବହୁ କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଏଭଳି ଅଭିଯୋଗ ଆଣିଛନ୍ତି ନିଜେ ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି। ଏଭଳି ଦୁର୍ନୀତିର ବିଧିବଦ୍ଧ ତଥା ଏକ ନିରପେକ୍ଷ ତଦନ୍ତ ପାଇଁ ମଧ୍ୟ ସେ ଦାବି କରିଛନ୍ତି। ତେବେ ବ୍ରହ୍ମପୁରର ଏହି ପାଇକାରୀ ସମବାୟ ଭଣ୍ଡାରରେ ଦୀର୍ଘ ବର୍ଷ ଧରି କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଏଭଳି ଅଭିଯୋଗ ଆଣିଛନ୍ତି ନିଜେ ଗଞ୍ଜାମ ଜିଲ୍ଲା ସମବାୟ ସଂଘର ସଭାପତି ସନାତନ ସଂଗ୍ରାମ ସିଂ। ଏଭଳି ଦୁର୍ନୀତି ଘଟଣାର ବିଧିବଦ୍ଧ ଏବଂ ବଡ଼ ଧରଣର ତଦନ୍ତ କରିବା ପାଇଁ ସେ ଜିଲ୍ଲାପାଳ, ରେଜିଷ୍ଟ୍ରାର ଏବଂ ସମବାୟ ମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଭାବେ ଅଭିଯୋଗ ଦେଇଛନ୍ତି। କିଛି ରାଜନୀତିକ ଲୋକ, ଯେଉଁ ବର୍ତ୍ତମାନର ସଭାପତି ସୁଧୀର କୁମାର ରାଉତ, ତାକୁ ସମବାୟ ପାଇକାରୀ ସମବାୟ ହିସାବରେ ନ କରି ବିଜନେସ୍ ବେପାର ଅନୁସାରେ ଚଲେଇଛନ୍ତି। ସେଥିରେ ମାନ୍ୟବର ମନ୍ତ୍ରୀଙ୍କୁ ଯେତେବେଳେ ଦେଲି, ସିଏ କହିଲେ ମୁଁ ନିଶ୍ଚିତ ଭାବରେ ଇନକ୍ୱାରି କରାଇବି, ଆଉ ଡିଆର୍ଙ୍କୁ ମଧ୍ୟ ଯେତେବେଳେ ଦେଲି ସିଏ କହିଲେ ମୁଁ ଇନକ୍ୱାରି କରାଇବି, ଆଉ ଇନକ୍ୱାରି କଲା ପରେ ଯାହା ବେନିୟମ ଥିବ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ମନ୍ତ୍ରୀ ଆଉ ଡିଆର୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଭଳି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ଏହି ପାଇକାରୀ ସମବାୟ ଭଣ୍ଡାରର ସଭାପତି ସୁଧୀର କୁମାର ରାଉତ। ଯେତେବେଳେ ସରକାରଙ୍କ ପକ୍ଷରୁ ବା ସମବାୟ ବିଭାଗରୁ ଦୀର୍ଘ 33 ବର୍ଷ ଧରି ଟଙ୍କାଟିଏ ମଧ୍ୟ ଅନୁଦାନ ଆସିନାହିଁ, ଏଠାରେ କୋଟି କୋଟି ଟଙ୍କା ଦୁର୍ନୀତି ହେଲା କିଭଳି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଏହି ପାଇକାରୀ ସମବାୟ ଭଣ୍ଡାରର ସଭାପତି ସୁଧୀର କୁମାର ରାଉତ। ତେବେ ସମସ୍ତ ପ୍ରକାର ତଦନ୍ତର ସେ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛନ୍ତି, ଆଉ ଯଦି ଟଙ୍କାଟିଏ ମଧ୍ୟ ଯଦି ଦୁର୍ନୀତିର ଗନ୍ଧ ବାହାରେ ତାହେଲେ ସେ ସଭାପତି ପଦରୁ ମଧ୍ୟ ଇସ୍ତଫା ଦେବେ ବୋଲି ସ୍ପଷ୍ଟ କରିଛନ୍ତି। ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। 1994 ସଭାପତି ହେଲି, 1984 ସାଲ୍ଠୁ ସମ୍ପୂର୍ଣ୍ଣ ଆର୍ଥିକ ଅନୁଦାନ ବନ୍ଦ ହୋଇଗଲା ରାଜ୍ୟରେ ସମବାୟ ଭଣ୍ଡାର ଉପରେ। ମୁଁ ଦୃଢ଼ତାର ଦାବି କରୁଛି ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଯେଉଁଦିନ ତଦନ୍ତରେ ସୁଧୀର ରାଉତ ସେଇଦିନ ନାଁରେ ଅଭିଯୋଗ ଆସିଲା ସେହିଦିନ ମୁଁ ସଭାପତିରୁ ରିଜାଇନ୍ କରିଦି। ଏଇଟା ସତ୍ୟ ଯେ ଗଭର୍ଣ୍ଣମେଣ୍ଟ କିଛି ସେଟ୍ ଦେଇନାହାନ୍ତି, କିନ୍ତୁ ଏନି ସୋସାଇଟି ରେଜିଷ୍ଟ୍ରେସନ ସୋସାଇଟି ଆକ୍ଟ ସେମାନେ ପବ୍ଲିକ ପଇସାରେ ଦାନ କରନ୍ତି, ତ ନେଚୁରାଲି ଯଦି ତା ବିରୁଦ୍ଧରେ କିଛି କରପ୍ସନ୍ ଚାର୍ଜେସ୍ ଆସିବ ଗଭର୍ଣ୍ଣମେଣ୍ଟ କନ୍ସିଡର କରିବେ ଟୁ ଇନକ୍ୱାରି। ସରକାରୀ ଅନୁଦାନ ନ ପାଇ ସମଗ୍ର ରାଜ୍ୟରେ ଇତିମଧ୍ୟରେ ପ୍ରାୟ 60 ଏଭଳି ପାଇକାରୀ ଭଣ୍ଡାର ବନ୍ଦ ହୋଇସାରିଛି। ଗଞ୍ଜାମ ଜିଲ୍ଲାରେ ଆସ୍କା, ଛତ୍ରପୁର ଏବଂ ଭଞ୍ଜନଗର ସହିତ ଗଜପତି ପାଳାଖିମଣ୍ଡରେ ମଧ୍ୟ ଏଭଳି ପାଇକାରୀ ସମବାୟ ଭଣ୍ଡାର ବନ୍ଦ ହୋଇସାରିଛି। ବର୍ତ୍ତମାନ ରୁଗ୍ଣ ଅବସ୍ଥାରେ ଚାଲିଥିବା ବ୍ରହ୍ମପୁରର ଏହି ପାଇକାରୀ ସମବାୟ ଭଣ୍ଡାର ମଧ୍ୟ ଆଗକୁ ଯେ ବନ୍ଦ ନ ହେବ ଏହା କିଏ କହିବ। ରାଉରକେଲା ସହରରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ଦଣ୍ଡିଆପାଲି ଗ୍ରାମ ଦେଇ ନିର୍ମାଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବାରୁ ବୀରମିତ୍ରପୁର ବିଧାୟକ ଜର୍ ତିର୍କି ଏହାକୁ ବିରୋଧ କରିଛନ୍ତି। ରାଉରକେଲା ସହରର ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କରିବା ପାଇଁ ସହରବାସୀଙ୍କର ଦୀର୍ଘଦିନର ଦାବି ଥିବାବେଳେ ଗତ ଜୁଲାଇ ମାସ 21 ଦିନ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବାର 4 ବିତି ଯାଇଥିଲେ ମଧ୍ୟ ଦ୍ୱିତୀୟ ବ୍ରିଜ୍ ଦଣ୍ଡିଆପାଲି ଗ୍ରାମ ଦେଇ ନିର୍ମାଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବାରୁ ଦଣ୍ଡିଆପାଲି ଗ୍ରାମବାସୀଙ୍କ ସହିତ ବୀରମିତ୍ରପୁର ବିଧାୟକ ଜର୍ ତିର୍କି ଏହାକୁ ବିରୋଧ କରୁଛନ୍ତି, ଫଳରେ ବ୍ରିଜ୍ ନିର୍ମାଣ କାମ ବିଳମ୍ବ ହେବାରେ ଲାଗିଛି। ପାନପୋଷ ନିକଟରେ 2 ଆପାର୍ଟମେଣ୍ଟକୁ ଭାଙ୍ଗିବାରୁ ବଞ୍ଚିତ କରିବା ପାଇଁ ପାନପୋଷ ବାଟେ ବ୍ରିଜ୍ ନିର୍ମାଣ କରାନଯାଇ ଦଣ୍ଡିଆପାଲି ଗ୍ରାମ ଦେଇ ବ୍ରିଜ୍ ନିର୍ମାଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ବୀରମିତ୍ରପୁର ବିଧାୟକ ଜର୍ ତିର୍କି ଅଭିଯୋଗ କରିଛନ୍ତି। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଦଣ୍ଡିଆପାଲି ଗ୍ରାମ ଦେଇ ବ୍ରିଜ୍ ନିର୍ମାଣ କରାଯାଉ ବୋଲି ଚାହୁଁଥିବା ବୀରମିତ୍ରପୁର ବିଧାୟକ ଜର୍ ତିର୍କି ଅଭିଯୋଗ କରିଛନ୍ତି। ପାନପୋଷ ନିକଟରେ ଥିବା 2 ଆପାର୍ଟମେଣ୍ଟକୁ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଏନ୍ଓସି ଦେଇଥିବା ଏବଂ 2 ଆପାର୍ଟମେଣ୍ଟକୁ ଭାଙ୍ଗିବାରୁ ବଞ୍ଚିତ କରିବା ପାଇଁ ଏପରି ଚକ୍ରାନ୍ତ କରିଥିବା ବିଧାୟକ ଜର୍ ତିର୍କି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ବୀରମିତ୍ରପୁର ବିଧାୟକ ଜର୍ ତିର୍କିଙ୍କ ଏହି ଅଭିଯୋଗକୁ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଖଣ୍ଡନ କରିଛନ୍ତି। କେଉଁ ହିସାବରେ ତୁମେ ପ୍ଲାନିଂ କରୁଥିଲ ମାନେ ବ୍ରିଜ୍ ଲାଗି, ଏବଂ ପ୍ଲାନିଂ ହୋଇସାରିଲା ପରେ କମ୍ପାନୀ ପେଡ୍ ହୋଇସାରିଲା ପରେ କେଉଁ ପରିସ୍ଥିତିରେ ତୁମେ ଯାଇକି ଅଲଗା ଜାଗାରେ ସିଫ୍ଟ କଲ ଏଟା ପ୍ରଶ୍ନ ଅଛି। ଆମେ ଚାହୁଁଛୁ ଯେଉଁ ଜାଗାରେ ଅରିଜିନାଲ ପ୍ଲାନିଂ ଥିଲା ସେ ଜାଗାରେ ରାଉରକେଲାବାସୀଙ୍କ ଲାଗି ସୁବିଧା, ସମସ୍ତଙ୍କ ଲାଗି ସୁବିଧା, ସେଇ ଜାଗାରେ ବ୍ରିଜ୍ ହେଉ ସେତୁ ହେଉ ତାକୁ ମୁଁ ସମର୍ଥନ କରିବି, ଅଲଗା ଜାଗାରେ ମୁଁ ବିରୋଧ କରିବି ଏବଂ ପ୍ରଚଣ୍ଡ ଭାବରେ ବିରୋଧ କରିବି ଆଜ୍ଞା। ଜର୍ତିକ ଅଭିଯୋଗ ଭିତ୍ତିହୀନ, ସେ ଯେ ଅଭିଯୋଗ କରୁଛନ୍ତି କେନ୍ଦ୍ର ସରକାର କରନ୍ତୁ, NHAI ହେଉଛି କେନ୍ଦ୍ର ସରକାରଙ୍କ ପ୍ରମୁଖ ସଂସ୍ଥା ଏବଂ ବାସ୍ତବିକ କ୍ଷେତ୍ରରେ NHAIର ଗୋଟେ ଗାଇଡ଼ଲାଇନ୍ ରହିଛି ଯେ ଆପଣଙ୍କ ସହର ଭିତରେ ଯାଉଥିବା NHକୁ ଡାଇଭର୍ସିଫାଏ କରିକି ଦିଆଯିବ। ତେଣୁ ନିହାତି ଭାବରେ ପରବର୍ତ୍ତୀ ଅବସ୍ଥାରେ NHAI କର୍ତ୍ତୃପକ୍ଷ ତାଙ୍କର ନୀତି ନିୟମକୁ ବୁଝିପାରିଥିବେ ଏବଂ ନେତାକୁ ଡାଇଭର୍ଟ କରିକି ନେଉଛନ୍ତି।
ରାଉରକେଲା ସହରବାସୀଙ୍କର ଦୀର୍ଘ ଦିନର ଦାବି ଥିବା ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମ ବିଳମ୍ବ ହେଉଥିବାରୁ ରାଉରକେଲା ସହରବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ଅସନ୍ତୋଷ ପ୍ରକାଶ କରି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପାଖକୁ ମଧ୍ୟ ଚିଠି ଲେଖିଛନ୍ତି। ଗଞ୍ଜାମ ଜିଲ୍ଲା ପୁରସ୍ତମ୍ବୁର ବ୍ଲକରେ ରହିଥିବା ହିନ୍ଦୀ ବିଶ୍ୱବିଦ୍ୟାଳୟ ତଥା ହିନ୍ଦୀ ପ୍ରଚାର ସଭା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଦୀର୍ଘ 28 ବର୍ଷ ଧରି ବନ୍ଦ ହୋଇଥିବା ଏହି ବିଶ୍ୱବିଦ୍ୟାଳୟକୁ ଯଥାଶୀଘ୍ର ପୁନଃ କାର୍ଯ୍ୟକ୍ଷମ କରିବା ନିମନ୍ତେ ଉଭୟ ବୁଦ୍ଧିଜୀବୀ ଏବଂ ପୁରସ୍ତମ୍ପୁର ବାସିନ୍ଦା ପକ୍ଷରୁ ଦାବି ହୋଇଛି। ରାଷ୍ଟ୍ରୀୟ ଭାଷା ହିନ୍ଦୀ ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ଓ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ପାଇଁ ସରକାରଙ୍କ ପକ୍ଷରୁ ଯୋଜନା ପରେ ଯୋଜନା କରାଯାଉଛି। ତେବେ ଗଞ୍ଜାମ ଜିଲ୍ଲା ପୁରସ୍ତମ୍ପୁରଠାରେ ଥିବା ହିନ୍ଦୀ ପ୍ରଚାର ସଭା ବା ହିନ୍ଦୀ ବିଶ୍ୱବିଦ୍ୟାଳୟ ଏବେ ସୁପ୍ତ ଅବସ୍ଥାକୁ ଚାଲି ଆସିଛି। ଦକ୍ଷିଣ ଓଡ଼ିଶାର ଏକମାତ୍ର ହିନ୍ଦୀ ପ୍ରଚାର ସଭା 1970 ପ୍ରତିଷ୍ଠା ହୋଇଥିବା ବେଳେ ମାତ୍ର 19 ଚାଲିବା ପରେ 1998 ସରକାରୀ ଅନୁଦାନ ଅଭାବରୁ ବନ୍ଦ ହୋଇଯାଇଛି। ଦିନ ଥିଲା ଏହି ଶିକ୍ଷାନୁଷ୍ଠାନରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ପାଠ ପଢ଼ି ନିଜ ନିଜ ଭବିଷ୍ୟତ ଗଢ଼ିଥିଲେ। କେବଳ ଆମ ରାଜ୍ୟ କାହିଁକି, ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମଧ୍ୟ ଛାତ୍ରଛାତ୍ରୀମାନେ ଏଠାରେ ଅଧ୍ୟୟନ କରିଥିଲେ। ଦୀର୍ଘ ବର୍ଷ ଧରି ଏହି ଶିକ୍ଷାନୁଷ୍ଠାନ ବନ୍ଦ ହୋଇପଡ଼ିଥିଲେ ମଧ୍ୟ ଏଥିପ୍ରତି ଉଭୟ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଶିକ୍ଷାବିତ୍ ମହଲରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ସରକାର ପୁନର୍ବାର ଏହି ଶିକ୍ଷାନୁଷ୍ଠାନକୁ ସଚଳ କରି ରାଷ୍ଟ୍ରୀୟ ଭାଷା ହିନ୍ଦୀର ପ୍ରଚାର ପ୍ରସାର ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ଲୋକେ ସ୍ୱତଃ ଆସିକରି ହିନ୍ଦୀ ପାଇଁ ବୋଲିକରି ବହୁତ ଆଗ୍ରହର ସହିତ ନେଉଥିଲେ, ସରକାରଙ୍କର କୌଣସି ପ୍ରୋତ୍ସାହନ ନାହିଁ, କୌଣସି ଆଗ୍ରହ ନାହିଁ। ଏମିତି ଗୋଟେ ସମୟ ଆସିବ ଯେ ଆମେ ଯାହା ବର୍ତ୍ତମାନ ଫିଲ୍ କରୁଛୁ ଯେ ହିନ୍ଦୀ ଭାଷାଟା ମଧ୍ୟ ଲୋପ ପାଇଯିବ, ଆଉ ଗୋଟେ ଭାଷା ହେଇକି ରହିବ ବୋଲିକରି ବିଶ୍ୱାସ ହଉ। ବର୍ତ୍ତମାନ ଯେଉଁ ପରିବେଶ ଅଛି ଭାଙ୍ଗି ଗଲାଣି, ସରକାର ଆ ପାଇଁ ଗୁରୁତ୍ୱ ଦେଉନାହାନ୍ତି। ଅତୀତରେ ଏଇଠି ଆନ୍ଧ୍ର ଓଡ଼ିଶାର ବହୁ ପିଲାମାନେ ପାସ୍ କରିକି ଆଉ ସେମାନେ ସଫଳୀକୃତ ଭାବରେ ନିଜ ନିଜର କର୍ମସଂସ୍ଥାନରେ ଲାଗି ପଡ଼ିଛନ୍ତି। ମୁଁ ଆଶା କରୁଛି ସରକାର ଆ ପାଇଁ ଗୁରୁତ୍ୱ ଦିଅନ୍ତୁ। ସେପଟେ ବହୁ ଦାବି ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଉଚ୍ଚସ୍ତରୀୟ କମିଟି ଶିକ୍ଷାନୁଷ୍ଠାନକୁ ପୁନର୍ବାର କାର୍ଯ୍ୟକ୍ଷମ କରିବାକୁ 2008 ଅନୁଧ୍ୟାନ କରିଥିଲେ। ଶିକ୍ଷାନୁଷ୍ଠାନର ଆବଶ୍ୟକ ଭିତ୍ତିଭୂମି ରହିଥିବା କମିଟି ରିପୋର୍ଟ ପ୍ରଦାନ କରିଥିଲେ ମଧ୍ୟ ଏ ନେଇ କୌଣସି ପଦକ୍ଷେପ ନିଆଯାଉନଥିବା କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳସଚିବ। ଅନୁଧ୍ୟାନର 9 ବିତିଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ନେଇ କୌଣସି ପଦକ୍ଷେପ ନିଆଯାଇନଥିବାରୁ ହିନ୍ଦୀ ପ୍ରଚାର ସଭାର କାର୍ଯ୍ୟକ୍ଷମକୁ ନେଇ ସେ ମଧ୍ୟ ଆଶଙ୍କା ପ୍ରକଟ କରିଛନ୍ତି। 9 ହେଇଗଲା ବାରମ୍ବାର ସରକାରଙ୍କୁ କହିବା ପରେ ମଧ୍ୟ ସେ ପ୍ରତିଷ୍ଠାନ କିଛି ଗୁରୁତ୍ୱ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ଆମେ ବାରମ୍ବାର ରିମାଇଣ୍ଡର ଦେଉଛୁ, ଫଳରେ ଯେଉଁ ହିନ୍ଦୀ ପ୍ରଚାର ସଭାରେ ଦିନେ ହଜାର ହଜାର ପିଲା ଆସି ପାଠ ପଢ଼ୁଥିଲେ, 200 ହାଇସ୍କୁଲରେ ଆମର କେନ୍ଦ୍ର ଥିଲା, ସେ ସଭା ପ୍ରାୟ ସୁପ୍ତ ଅବସ୍ଥାକୁ ଚାଲିଯାଇଛି। ହିନ୍ଦୀ ଭାଷାର ପ୍ରଚାର ପ୍ରସାର କରିବା ନିମନ୍ତେ ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କରାଯାଉଛି। ତେବେ ଏହି ହିନ୍ଦୀ ବିଶ୍ୱବିଦ୍ୟାଳୟର କେବେ ପୁନଃ କାର୍ଯ୍ୟକ୍ଷମ ହେଉଛି ଏବେ ତାହାକୁ ହିଁ ଅପେକ୍ଷା। ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପାର୍କିଂ ସମସ୍ୟା। ତେବେ ଏହି ସମସ୍ୟାର ସମାଧାନ ପାଇଁ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ଶେଡ୍ ପାର୍କିଂ ଯୋଜନା। ଖୁବ୍ ଶୀଘ୍ର ଏହି ଯୋଜନାକୁ କାର୍ଯ୍ୟକାରୀ କରିବ ଭୁବନେଶ୍ୱର ମହାନଗର ନିଗମ। ତେବେ ପ୍ରଥମ ପର୍ଯ୍ୟାୟରେ କଳ୍ପନା ଏବଂ ରାମ ମନ୍ଦିର ପାଖରେ ଏକ ଅଞ୍ଚଳରେ ଶେଡ୍ ପାର୍କିଂ କରିବା ପାଇଁ ବିଏମ୍ସି ନିଷ୍ପତ୍ତି କରିଛି। ଏହି ଶେଡ୍ ପାର୍କିଂ ମାଧ୍ୟମରେ କିଛି ଗାଡ଼ିକୁ ସେଠି ପାର୍କ କରାଯିବା ପାଇଁ ଯୋଜନା କରାଯାଉଛି। ତେବେ ଯଦି ଏହା ସଫଳ ହୁଏ ତେବେ ଆଗାମୀ ଦିନରେ ରାଜଧାନୀରେ ଏହି ପ୍ରକାର ପାର୍କିଂ ବ୍ୟବସ୍ଥା କରାଯିବ। ତେବେ ଏହି ପାର୍କିଂ ବ୍ୟବସ୍ଥା ରାଜଧାନୀରେ ଥିବା ସ୍କୁଲ, କଲେଜ ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ହେଉ ବା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ସବୁ ଜାଗାରେ ଯେଉଁଠି ଜାଗା ଖାଲି ରହିଛି ଏବଂ ସନ୍ଧ୍ୟାବେଳେ ସେ ଜାଗାରୁ କୌଣସି ପ୍ରକାରର ଜାଗା ବ୍ୟବହାର ହେଉନି, ସେହି ଜାଗାରେ ବିଏମ୍ସି ପାର୍କିଂ କରିବା ପାଇଁ ବର୍ତ୍ତମାନ ଚିନ୍ତା କରୁଛି ଏବଂ ଇନଷ୍ଟିଟ୍ୟୁସନ୍ ସହିତ ଆଲୋଚନା କରିବା ପରେ ଏବଂ ସହମତି ପରେ ପାର୍କିଂ ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପାଇଲଟ୍ ବେସିସ୍ ବାବଦରେ କଳ୍ପନା ଛକରେ ଥିବା ପିଆର୍ ଡିପାର୍ଟମେଣ୍ଟରେ ଏକ ଅଞ୍ଚଳରେ ପାର୍କିଂ କରାଯିବ ଏବଂ ତା ସହିତ ରାମ ମନ୍ଦିର ନିକଟରେ ଥିବା ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ ଏକ ଅଞ୍ଚଳରେ ପାର୍କିଂ କରିବା ପାଇଁ ବିଏମ୍ସି ନିଷ୍ପତ୍ତି କରିଛି। ଗୋଟେ କଳ୍ପନା ଛକରେ ପିଆର୍ ଡିପାର୍ଟମେଣ୍ଟର ଗୋଟେ ଆଗରୁ ଗୋଟେ କ'ଣ କମିଟି ସେଣ୍ଟର ଟାଇପ୍ର ହେଇକି ପଡ଼ିଛି, ସେଟା ପ୍ଲସ୍ ଜନପଥରେ 2-3 ରୋଡ଼ ଯେଉଁଠି ବେଶୀ ଅସୁବିଧା ରହୁଛି ସେଠି ଆମେ ରୋଡ଼ ସାଇଡ୍ ଯାହା ଏକ୍ଜିଷ୍ଟିଂ ଗଭର୍ଣ୍ଣମେଣ୍ଟ କିମ୍ବା ପବ୍ଲିକ୍ ଇନଷ୍ଟିଚ୍ୟୁସନ୍ ଅଛି ସେମାନଙ୍କ ସାଙ୍ଗରେ ମିଶିକରି ଆମେ କେମିତି ପାର୍କିଂ ବ୍ୟବସ୍ଥା ସୁଦୃଢ଼ କରିପାରିବା, ଯାହା କୁହା ହେଉଛି ଶେଡ଼୍ ପାର୍କିଂ ମଡ଼େଲ୍ରେ।
ପାର୍କିଂ ଏଠି ବହୁତ ପ୍ରୋବ୍ଲେମ୍ ହେଉଛି, ଆପଣ ଦେଖିପାରିବେ କେଉଁ ବି ଗାଡ଼ି ଏକଦମ ସିଷ୍ଟମେଟିକ୍ ୱେରେ ନାହିଁ। ଶୁଣିଲେ ତ କନସେପ୍ଟ ଭଲ ଲାଗୁଛି, କିନ୍ତୁ ଗଡ୍ ନୋଜ୍ କ'ଣ ହେବ, କେମିତି ଇମ୍ପ୍ଲିମେଣ୍ଟ ହେବ ଦେଖାଯାଉ। ଦେଖିବାକୁ ଗଲେ ଭୁବନେଶ୍ୱର ମେନ୍ ମେଜର ଯେଉଁ ପ୍ରୋବ୍ଲେମ୍ ସେଇଟା ପାର୍କିଂ, ପାର୍କିଂରେ ବହୁତ ପ୍ରୋବ୍ଲେମ, ପାର୍କିଂ ଲୋକଙ୍କୁ ଜନସନ୍ଧ ବହୁତ ହଇରାଣ ହେଉଛନ୍ତି, ଆକ୍ସିଡେଣ୍ଟ ବଗେରା ବି ହେଉଛି। ବହୁତ ବଡ଼ ଡିସିସନ୍ ନେଇଛନ୍ତି, ବହୁତ ଭଲ କନସେପ୍ଟ ଏଇଟା କିଛି, ଯେଉଁଟାକି ଆମ କାମ ଦୋଳଣ ଏଇଟା ନୂଆ ବହୁତ କନସେପ୍ଟ ଏଇଟା ଲାଗୁଛି, କାରଣ ଆମେ ଶୁଣିନଥିଲୁ କି ବିଏମ୍ସି ବି କରିନଥିଲା, ତ ଲାଗୁଛି ନିଶ୍ଚୟ କେମିତି ଦେଖିବା ଆମେ କେମିତି କାମ ଦେଉ ଫ୍ୟୁଚର। ଏହି ଯୋଜନା କେତେ ସଫଳ ହେବ ଏହାକୁ ନେଇକି ଏବେ ସମସ୍ତଙ୍କର ନଜର ରହିଛି। ଆଭିଲେଟ୍ ମାରାଥନ୍ ବା ସାମର୍ଥ୍ୟର ଗଣଦୌଡ଼ ଗୋଟେ ବିରାଟ ଆୟୋଜନ କରିଛନ୍ତି ଓଡ଼ିଶା ସରକାର, ଯେ କିଭଳି ଭାବରେ ଦିବ୍ୟାଙ୍ଗମାନେ ସମାଜର ମୁଖ୍ୟ ସ୍ରୋତରେ ସାମାଜିକ ସୁରକ୍ଷା କଥା ପଡ଼ିଛି, ଅନେକ ପ୍ରସଙ୍ଗରେ ସାମିଲ ହେବେ, ସଂକ୍ରାନ୍ତରେ ମଧ୍ୟ ବିଶଦ ଭାବରେ ମଧ୍ୟ ଗୋଟେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜନତା ମଇଦାନରେ ଦୌଡ଼ୁଛନ୍ତି ଏବଂ ଭଲଣ୍ଟିୟର ସାଜିଛନ୍ତି କିନ୍ନରମାନେ, ଯେଉଁମାନେ ଏ ଟୋଟାଲ କାର୍ଯ୍ୟକ୍ରମକୁ ମଧ୍ୟ ପରିଚାଳନା କରୁଛନ୍ତି। ଆମେ ଏଟାକୁ ଏବିଲିଟି ମାରାଥନ୍ କହୁଛୁ ବା ସାମର୍ଥ୍ୟର ଦୌଡ଼ କହୁଛୁ, ଆମେ ସମସ୍ତେ ମିଶି ଦୌଡ଼ୁଛୁ। ଏଥିରେ ଭିନ୍ନ ଭିନ୍ନ ବର୍ଗର ଲୋକ ଦୌଡ଼ୁଛନ୍ତି, ପିଲାମାନେ, ବୟସ୍କ ବ୍ୟକ୍ତି ସମସ୍ତେ ଦୌଡ଼ୁଛନ୍ତି। ଓଲ୍ଡ କ୍ୟାଟେଗୋରିଜ୍ ବୟୋଜ୍ୟେଷ୍ଠ ମାନେ ଦୌଡ଼ୁଥିଲେ ଏବଂ ସ୍କୁଲ ପିଲାମାନେ ଦୌଡ଼ୁଥିଲେ, ଏବଂ ଯେଉଁମାନେ ଅଛନ୍ତି ଡିଜାବିଲିଟି ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ କାଟେଗୋରିଜ୍ ଅନୁସାରେ ଯେମିତି ଆମର ସରକାର ଡିସାଇଡ଼ କରିଛନ୍ତି ସେହି ଅନୁସାରେ ସମସ୍ତେ ଦୌଡ଼ୁଛନ୍ତି। କିନ୍ତୁ ମୁଖ୍ୟ ହେଉଛି କି ମୋତେ ଏଠି ବେଶୀ ଭଲ ଲାଗିଲା ଆମର ଦିବ୍ୟାଙ୍ଗମାନଙ୍କ ପାଇଁ ଏଭଳି ଆୟୋଜନ ହେବାଟା, ବହୁତ ବଡ଼ ଜିନିଷ, ସବୁ ଡିସେବଲ୍ ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ଶୋ, ତାଙ୍କର ଆମର ଏଇଠି ଆମର ମାରାଥନ୍ ହେଉଛି ସେକେଣ୍ଡ ମାରାଥନ୍, ତାପରେ ଆମର ୟୁନିଟ୍ ୱାନ୍ରେ ଆମର ଡିସେବିଲିଟି ମାନଙ୍କର ଟ୍ୟାଲେଣ୍ଟ ଶୋ କରାହେଉଛି, ତାପରେ ତାଙ୍କ ଷ୍ଟଲ୍ ରଖାହେଉଛି, ତାଙ୍କ ସେଲ୍ ବି କରିପାରୁଛନ୍ତି। ଇଟ୍ସ ୱାନ୍ ଟାଇପ୍ ଅଫ୍ ଗୁଡ୍ ପ୍ଲାଟଫର୍ମ। ଆବିଲିଟି ମାରାଥନ୍ କା ଅର୍ଗାନାଇଜେସନ୍ ବହୁତ ଇନ୍ସପାୟରିଂ ହେ, ବହୁତ ଅଚ୍ଛା ଇନିସିଏଟିଭ୍ ହେ, ଔର୍ ଏସେ ଇଭେଣ୍ଟସ୍ ଅର୍ ହୋନେ ଚାହିଏ ଜହାଁ ପେ ସୋସାଇଟି କେ ହର ଇନସାନ କୁ ଏକ ସାଥ ମିଲକର କାମ କରିବା ଚାହିଁ। କେତେକ କନସୋଲେସନ୍ ପ୍ରାଇଜ୍ ମଧ୍ୟ ରଖାଯାଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଦେବେ, ଏବଂ ଏହାର ମୂଳ ଲକ୍ଷ୍ୟ ରହିଛି ସମସ୍ତଙ୍କୁ ଏକ କରି ମେନ୍ ଷ୍ଟ୍ରିମ୍କୁ ଆଣିବା, ଏବଂ ସମସ୍ତ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି। ଏଭଳି ଭାବରେ ଏମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆମ ଭିତରେ କୌଣସି ମତେ ଯେଉଁ ତାରତମ୍ୟ ରହିଛି, ଯେଉଁ ଭେଦଭାବ ରହିଛି ତାହା ମଧ୍ୟ ରହିବ, ସେ ସଂକ୍ରାନ୍ତରେ ବିଶଦ ଭାବରେ ମଧ୍ୟ ବିଭିନ୍ନ NGO ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି।